ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ, ପ୍ରଥମ ଅଧ୍ୟାୟ। ରାଜୋବାଚ। ଶୁକ ଚରଣେ ପ୍ରଣମିତ ହୋଇ ବୋଲନ୍ତି ପରୀକ୍ଷିତ। ଆଦ୍ୟରେ ଭଗବାନ ବ୍ରହ୍ମା, ଅଷ୍ଟ ଐଶ୍ୱର୍ଯ୍ୟର ଏ ସୀମା। ନିବୃତ୍ତି ମାର୍ଗ ଯା କହିଲେ, ତା ଯୋଗୀଶ୍ୱର ନ ଜାଣିଲେ। ସ୍ଥିରି ସମୂହେ ସୃଷ୍ଟି ପୂର୍ଣ୍ଣ, ପ୍ରକୃତି ସୃଷ୍ଟି ନୁହେଁ ଗୁଣ। ଯେ ନାନା ଅଧର୍ମ ଲକ୍ଷଣ, ନରକ ମାନଙ୍କ ବର୍ଣ୍ଣନ। ଆଦି ସ୍ୱୟମ୍ଭୁ ମନୁ ଠାରୁ ବହିଲେ ଯେତେ ମନ୍ୱନ୍ତରୁ। ହେ ପ୍ରିୟବ୍ରତ ରାଜେଶ୍ୱର, ଉତ୍ତାନପାଦ ରାଜାଙ୍କର ବଂଶ ଚରିତ ଏହାଙ୍କର। ଦ୍ୱୀପ ସମ ବରଷ ମହୀଧର, ନଦୀ ଉଦ୍ୟାନ ସିନ୍ଧୁ ବନ, ପୃଥିବୀ ମଣ୍ଡଳର ସ୍ଥାନ, ଚନ୍ଦ୍ର ତାରକା ଆଦି କରି ଭାଗ ବିଚାରି ଅନୁସରି। ଏମନ୍ତ ପ୍ରକାରେ ଈଶ୍ୱର ସର୍ଜିଲେ ଅନେକ ସଂସାର। ନାନା ପ୍ରକାରେ ଯେ ନରକ ପ୍ରାଣୀ ସଞ୍ଚରନ୍ତି ଅନେକ। ବିଶେଷ କରି ମହିଭାଗ କହ ଅନୁରାଗେ ମୋ ଆଗ। ଶ୍ରୀ ଶୁକୋବାଚ। ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ, ଇହ ଲୋକରେ ଦେହ ଧରି ଯେବେ ପ୍ରାୟଶ୍ଚିତ ନ କରି, କିଅବା ପରମ ଈଶ୍ୱର ପୂଜା ନ କରେ, ଈଶ୍ୱରେ ପୂଜା ନ କରେ ଭକ୍ତି ଭରେ, ଅଥବା ନାମ ସଂକୀର୍ତ୍ତନ କେବେ ହେ ନ କରେ ଯେ ଜନ, ନିଶ୍ଚୟ ଯାତନା ନରକ ଯେ ପ୍ରାଣୀ ଲଭନ୍ତି ଅନେକ। ଏହି ହେତୁରୁ ମୃତ୍ୟୁ ଆଗେ ସଂଯତ ମନା ହୋଇ ବେଗେ ରୋଗରୁ ଗୁରୁ ଲଘୁ ପ୍ରାୟ ପାପକୁ କରିଣ କି ନିଶ୍ଚୟ। ପ୍ରାୟଶ୍ଚିତ ପାଇଁ ଯତନ କରିବ ନୋହିବ ବିମନ। ଏହି ପ୍ରକାରେ ଯେ ଅନେକ ଭୋଗରେ ଦୀକ୍ଷା ଯେ ଯେତେକ, ଗୁରୁଙ୍କ ମୁଖୁ ଦୀକ୍ଷା ଜାଣି ନିଦାନ କଥା ପରିମାଣି। ପାପ ନରକେ ତମ ପଥେ ଆଶ୍ୱାସ ଯୁତ ହୃଦଗତେ, ପାପ ହିତ ପରିମାଣି। ତଥାପି ବିଷୟରେ ପ୍ରାଣୀ ପାପରେ ହୋଇ ପ୍ରବର୍ତ୍ତିବ, କିମ୍ପା କରଇ ପ୍ରାୟଶ୍ଚିତ। ତେବେ କେବେ ପାପକୁ ନିର୍ବର୍ତ୍ତଇ ପୁଣି ହିଁ ପାପ ଆଚରଇ, ଏଥୁ ଅନ୍ତରେ ପ୍ରାୟଶ୍ଚିତ ହୁଏ କୁଞ୍ଜର ସ୍ନାନବତ। ଶ୍ରୀ ଶୁକୋବାଚ। ପାପାଚରଣ ଅଟେ କର୍ମ, ଚାନ୍ଦ୍ରାୟଣାଦି ମଧ୍ୟ କର୍ମ। କର୍ମରେ କରି କର୍ମ ମାନ ନିଗ୍ରହ କରନ୍ତି ଯେ ଜନ, ନୁହନ୍ତି ଆତ୍ୟନ୍ତିକ ସେହି। ଏହାର ସ୍ୱଭାବଟି ଏଇ। ଅଧିକାରୀ ଆଜ୍ଞାରୁ କରି ପ୍ରାୟଶ୍ଚିତକୁ ଯେ ଆଚରି, ସୁପଥ୍ୟ ଗ୍ରାସ ଯେ ନ କରେ, ତାକୁ ବ୍ୟାଧି ପୀଡ଼ା କରେ। ଏହି ନିୟମ ଯେ କରନ୍ତି, କର୍ମେ କଲ୍ୟାଣ ସେ ଲଭନ୍ତି। ତପସ୍ୟା ଯମ ନିୟମରେ, ଶମ ଦମ ଶୌଚ ତ୍ୟାଗରେ, ସତ୍ୟ ବ୍ରହ୍ମଚର୍ଯ୍ୟ ଦୀକ୍ଷାରେ ଜ୍ଞାନୀ ଚିନ୍ତନ୍ତି ନିରନ୍ତରେ। ଦେହ ବଚନ ବୁଦ୍ଧି ଘେନି ଶ୍ରଦ୍ଧା ବିନୟେ ମହାମୁନି ଯେସନ ଦହଇ ସକଳ ବୃକ୍ଷ ବରଷଣେ ଅନଳ। କେହି କେବଳ ଭକ୍ତି କରି ଗୋବିନ୍ଦ ନାମ ଯେ ସୁମରି, ଅଶେଷ ଅଘ କରି ନାଶ ହିମେ ଯେସନ ରବି ତ୍ରାସ। ହେ ରାଜା ଅଘବନ୍ତ, ଯେହି ତପେ ପବିତ୍ର ନୁହେଁ ସେହି। ଏମନ୍ତ କୃଷ୍ଣର ବିଷୟ ପ୍ରାଣେ ଅର୍ପିତ ଯେବା ହୁଏ। ସୁଶୀଳ ସାଧୁ ଯେଉଁ ଜନ ନାରାୟଣରେ ପାରାୟଣ, ତାହାଙ୍କ ପଥେ ଯେଉଁ ଜନ ଲୋକର କଲ୍ୟାଣ କାରଣ। ରାଜେନ୍ଦ୍ର ଶୁଣ ପରିମାଣି, କୃଷ୍ଣ ବିମୁଖେ ଯେତେ ପ୍ରାଣୀ, ତାହାଙ୍କ ତପେ ଯେତେ ଫଳ ସକଳ ହୁଅଇ ନିଶ୍ଚଳ। କୃଷ୍ଣର ପାଦ ପଦ୍ମ ଦୁଇ ତା ଗୁଣ ଅନୁରୂପ ହୋଇ, ଯେ ଏକା ବେଳେ ବୋଲେ ନାମ, ସ୍ୱପ୍ନ ସେ ନ ଦେଖଇ ଯମ। ଯାଦୂତେ ପାଶ ରଜୁଧାରୀ ନ ଦେଖେ ଚିହ୍ନି ତାହାଙ୍କରି। ଯେ ଇତିହାସ ପୁରାତନ କହିବା ଶୁଣ ସାବଧାନ। ବିଷ୍ଣୁ ସମାନ ଦୂତଙ୍କର କହ ଆମ୍ଭକୁ ସମାଚାର। କାନ୍ୟକୁବ୍ଜ ନାମ ଦେଶେ, ଅଜାମିଳର ତହିଁ ଦେଶ, ଅଜାମିଳର ତହିଁ ବାସ। ଆଶ୍ରମେ ଦ୍ୱିଜ ସେ ବୋଲାଇ, ସ୍ୱଭାବେ ଦାସୀପତି ହୋଇ। ସଦାଚାରକୁ ନଷ୍ଟ କରି ଦାସୀର ସଂସର୍ଗେ ଆଚରି, କୈବର୍ତ୍ତ ଐଶ୍ୱର୍ଯ୍ୟପଣେ ଥାଇ କୁତ୍ସିତ କର୍ମ ଆଚରଇ। ଏମନ୍ତ କେତେ ଦିନ ଗଲା, ତାହାର ପୁତ୍ର ଉପୁଜିଲା। ସେ ନଗ୍ରେ ଥାଇ ଦାସ ଦାସୀପତି, ପୁତ୍ର ପାଳନେ ସଦାମତି। 88 ବରଷ ତାହାର କାଳ ହୋଇଲା, ନୃପବର ବୃଦ୍ଧ ବୟସେ ତାର ପୁତ୍ର ହୋଇଲା ଦଶ ପରିମିତ। କନିଷ୍ଠ ପୁତ୍ର ନାରାୟଣ ପିତାର ଆନନ୍ଦ କାରଣ, ତାହାର ଚିତ୍ତ ତାର ତହିଁ ଅନ୍ୟତ୍ର କେବେ ହିଁ ନ ଦେଇ। ବାଳକ ଭାବରେ କୋମଳକ ହୋଇ ବଚନ ମଞ୍ଜୁଳ, ତାହାର ଲୀଳାମାନ ଦେଖି ହରଷ କେ ପାରିବ ଲେଖି। ଭୋଜନ ଜଳପାନ ବେଳେ ନାନା ପ୍ରକାର ସୁଖ ଭୋଳେ, ବାଳକ ସ୍ନେହବଶ ହୋଇ ଅଗ୍ରେ ଭୋଜନ ତାରେ ଦେଇ। ମରଣ ନ ଜାଣଇ ମୂଢ଼ ବାଳକେ ସ୍ନେହ ଚିତ୍ତ ଦୃଢ଼, ମରଣ କାଳ ଉପଗତ ତକ୍ଷଣେ କରି ଚିତ୍ତ ହତ। ବାଳକ ନାମ ନାରାୟଣ ମତି ନିବେଶିଲା ତତ୍କ୍ଷଣ। ସମନ ଦୂତେ ପାଶ କରେ ମିଳିଲେ ତାର ସମୀପରେ। ଉଚ୍ଚ ପୁରୁଷ ଭୟଙ୍କର ବକ୍ରବଦନ ତାହାଙ୍କର, ଲୋମ ଲମ୍ବ ସର୍ବ ଶରୀର ଦେଖି ଅଜାମିଳ କାତର। ଦୂରେ ବାଳକ ସଙ୍ଗେ ମିଳି ତାହାର ପୁତ୍ର କରେ କଳି, ଗଭୀର ସ୍ୱନେ ଉଚ୍ଚ କରି ଡାକିଲା ତାର ନାମ ଧରି। ଜୀବନ ବିକଳେ ତତ୍କ୍ଷଣେ ଡାକିଲା ପୁତ୍ର ନାରାୟଣେ, ମୋହିତ ଅଜାମିଳ ପୁଣ ତୁଣ୍ଡେ ଉଚ୍ଚାରି ନାରାୟଣ। ଶୁଣି ସ୍ୱାମୀର ନାମାକୃତ ଆଜି ଆସି ମିଳିଲେ ବିଷ୍ଣୁ ଦୂତ, ସେ ଅଜାମିଳ ହୃଦୟରୁ ଜୀବକୁ ଆକର୍ଷଣ କରୁ। ଯମଦୂତଙ୍କୁ ବିଷ୍ଣୁ ଦୂତେ ବଳେ ନିବାରିଲେ ତୁରିତେ। ଦେବ ବୈବସୁତ ପ୍ରଭୁ ଯାହାର, ସେ ଦୂତମାନଙ୍କ ଉତ୍ତର ବିଷ୍ଣୁ ଦୂତ ମାନଙ୍କୁ କହି, ତୁମ୍ଭେ ନିବାର କାହିଁ ପାଇଁ? ଧର୍ମରାଜାର ଆଜ୍ଞା ମାନ କିମ୍ପାଇଁ କରୁଅଛ ଭଗ୍ନ? ତାହା କାହାର ତୁମ୍ଭମାନେ ଦୂତ, କାହୁଁ ହେ ଅଇଲ ତୁରିତ? କିମ୍ପାଇଁ ଆମ୍ଭକୁ ନିଷେଧ, କିବା ଉତ୍ତମ ତୁମ୍ଭ ସିଦ୍ଧ? କିବା ଦେବତା ତୁମ୍ଭେମାନେ? ଆନନ୍ଦ ବଶ ସନ୍ନିଧାନେ ତୁମ୍ଭର ଚକ୍ଷୁ ପଦ୍ମ ଦଳ, ବିରାଜେ କିରଟ କୁଣ୍ଡଳ, ଉରେ ଝୁରଇ ପଦ୍ମମାଳ, ଶୋଭିତ ଏ ପୀତ କୁଦକୁ ଦୁକୂଳ। ସର୍ବେ ନୂତନ ତନୁ ବହ, ଚାରୁ ଚତୁର ଭୁଜ ସହ, ଶଙ୍ଖ ଚକ୍ର ଗଦା କମଳ, ଏଣୁ ତୁମ୍ଭେ ଶୋଭ ସକଳ। ଧନୁ ଖଡ଼ଗ ତୂଣ ଶର ଶୋଭା ପାଉଛି ତୁମ୍ଭକର, ଦିବ୍ୟମାନଙ୍କର ତିମିର ଆତ୍ମା କାନ୍ତିରେ କଲ ଦୂର। ଧର୍ମ ପାଳନ ଭୃତ୍ୟ ଆମ୍ଭେ କିମ୍ବା ନିଷେଧ କର ତୁମ୍ଭେ? ଶ୍ରୀ ଶୁକ ଉବାଚ। ଯମଦୂତଙ୍କ କଥାନ୍ତରେ ବିଷ୍ଣୁଦୂତ ମନ୍ଦହାସରେ। ମେଘ ଗମ୍ଭୀର ସ୍ୱର ବାଣୀ ଯମଦୂତଙ୍କ ଆଗେ ଭଣି। ବିଷ୍ଣୁଦୂତ ଉବାଚ। ତୁମ୍ଭେ ଦୂତ ବୈବସୁତର, ତାହାଙ୍କ ଆଜ୍ଞା ଯେବେ କର। ଧର୍ମ ଅଧର୍ମର ଲକ୍ଷଣ ଆମ୍ଭକୁ ତତ୍ତ୍ୱ କହ ପୁଣ। ପ୍ରାଣୀ କି କଲେ ଦଣ୍ଡ ପାଏ, ଦଣ୍ଡର ସ୍ଥାନ କିବା ହୁଏ? ଦଣ୍ଡ୍ୟ ହୁଅନ୍ତି ଯେଉଁ ନର, କହ ସେଥିର ସମାଚାର। ଯମଦୂତ ଉଚୁ। ଦେବ ବିହିତ ଯେତେ କର୍ମ ସେହି ସଂସାରେ ଅଟେ ଧର୍ମ, ତା ବିନୁ ଅନ୍ୟ କର୍ମ ଯେତେ ଅଧର୍ମ ବୋଲନ୍ତି ଜଗତେ। ସାକ୍ଷାତେ ଦେବ ନାରାୟଣ ସ୍ୱୟମ୍ଭୁ ବୋଲି ପରିମାଣ, ଯେ ଦେବ ଆପଣା ଶକ୍ତିରେ ସତ୍ୱ ରଜ ତମ ଭାବରେ, ଗୁଣ ନାମ କ୍ରିୟା ରୂପରେ ଯଥା ତଥା ସେ ଭିନ୍ନ କରେ। ସ୍ୱର୍ଗାଗ୍ନି ବାୟୁ ସନ୍ଧ୍ୟା କାଳ ଆକାଶ ସୋହ ଜହଳ ପୃଥିବୀ ରାତ୍ର ଦିଗମାନ ଦେଇ ଧର୍ମର ସାକ୍ଷୀ ଜାଣ। ଅଧର୍ମ ପାରନ୍ତି ଏ ଜାଣି ଦଣ୍ଡର ସ୍ଥାନଟିଏ ପୁଣି। କର୍ମ ଆୟତ ହୋଇ ଜନ ଦଣ୍ଡର ହୁଅନ୍ତି ଭାଜନ, ଏଗେନି ପାପୀ ପ୍ରାଣୀମାନେ ଉତ୍ତମ ମଧମରେ ଜନ୍ମେ। ସତ୍କର୍ମ ଯେ ମାନେ କରନ୍ତି ସୁକର୍ମ ଫଳ ସେ ଲଭନ୍ତି, ମନ୍ଦ କର୍ମ ଯୁକ୍ତ ଯେହୁ ସୁକର୍ମ ଭୁଞ୍ଜିବ ସେ କାହୁଁ। ଧର୍ମ ଧର୍ମ ଆଚରଣ କରନ୍ତି ଯେଉଁ ପ୍ରାଣୀ ପୁଣ, ସେ ପ୍ରାଣୀମାନେ ଅବନୀରେ ଫଳାଫଳକୁ ଭୋଗ କରେ। ହେ ଦେବ ଶ୍ରେଷ୍ଠ, ତୁମ୍ଭେମାନେ ସଂସାରେ ପ୍ରାଣୀମାନେ ଯେନେ ତ୍ରିବିଧି ଲକ୍ଷଣ ଲଭନ୍ତି, ଯେ ଯଥା କର୍ମ ଆଚରନ୍ତି। ପୁଣି ବିହିତ ତାହାଙ୍କରି ପ୍ରାଣୀଙ୍କ ବିଷୟ ବିଚାରି, କାଳର ଏହି ତତ୍ତ୍ୱମାନ ଗୁଣର ବନ୍ଧନ କାରଣ। ତମ ଗୁଣରେ ଯୁକ୍ତ ହୋଇ ଆଉ ସ୍ୱଧର୍ମେ ନ ଜାଣଇ, ସତ୍ୱଗୁଣକୁ ନ ଜାଣଇ, ଜନ୍ମ ଆକାରେ ଅକାରଣେ ନାଶଇ। ବିଧାତା ପଞ୍ଚଭୂତେ ପୁଣ ସୃଷ୍ଟିକୁ କରଇ ବିଆଣ, ମହତ ଯୋଉ ଅହଙ୍କାର ଏ ଆଦି ଯେତେକ ଆଚାର। ତ୍ରିଗୁଣ ଆଦି ଶକ୍ତି ଯୁକ୍ତେ ଏହାଙ୍କୁ ଧରି ହୃଦଗତେ। ଏମନ୍ତ ପ୍ରକାରରେ ଦେହି ହରସେ ଶୋକକୁ ଲଭଇ। ତାଙ୍କ ଗର୍ବ ଆଶ୍ଚର୍ଯ୍ୟ ମତ କରଇ। କର୍ମ ବିପରୀତ ଦୋଷକାରକ ପ୍ରାୟ ହୋଇ କର୍ମରେ ଆତ୍ମାକୁ ରଖଇ। ଏ ଅନନ୍ତରେ ପୁଣି ସେହି ତହିଁ ରହଇ ମୋର ପାଇ। ସ୍ୱଭାବେ କର୍ମବଶ ହୋଇ ନିରତେ କୁକର୍ମ କରଇ। ଅବ୍ୟକ୍ତ କର୍ମକୁ କରିଣ କହଇ ଶୁଣ ହେ ରାଜନ। ପ୍ରକୃତି ସଙ୍ଗରୁ ପୁରୁଷ ସର୍ବକର୍ମକୁ କରେ ନାଶ। ପୂର୍ବ ବୃତ୍ତାନ୍ତ ଏହା ଶୁଣ ଦେବ ସମ୍ପୂର୍ଣ୍ଣ ଯେ ବ୍ରାହ୍ମଣ। ଧର୍ମ ସୁଶୀଳବନ୍ତ ପୂର୍ଣ୍ଣ ସୁସାଧୁ ମହତ ଲକ୍ଷଣ। ମୃଦୁ ମନ୍ତ୍ରଜ୍ଞ ଶୁଚିଦାତା ସତ୍ୟ ବଚନ ଧ୍ରୁବବ୍ରତା। ଅତିଥି ବୃଦ୍ଧ ଗୁରୁ ଅଗ୍ନି ସୁସାଧୁ ବୃଦ୍ଧି ଚିତ୍ତେ ଘେନି। ସର୍ବଭୂତରେ ମିତ୍ର ପଣ କୋପେ ବର୍ଜିତ ସାଧୁ ଗୁଣ ଅଶେଷ ପୁଣ୍ୟ ସ୍ଥାନ ଏହି ସୁଶୀଳ ବୃତ୍ତିରେ ଜିଅଇ। ପିତୃ ଆଜ୍ଞାରେ ବ୍ରାହ୍ମଣ ଏକ କାଳେ ବନେ ଗମନ। ପୁଷ୍ପ ସମିଧି ଫଳ କୁଶେ ଘେନି ଆସିଲେ ମନେ ତୁଷେ। ସ୍ତ୍ରୀ ସହିତ ବନେ ଥିଲା କାମୀ ଶୂଦ୍ରାଙ୍କୁ ଏ ଦେଖିଲା। ମଦ୍ୟପାନରେ ରକ୍ତ ନେତ୍ର ବିହ୍ୱଳ ହୋଇଅଛି ଚିତ୍ତ। ନିବି ଖସିଛି ମତ ଭରେ ମୁଦ୍ରା ଲଜ୍ଜାରୁ କରି ଦୂରେ। ହାସ୍ୟ ଗାୟନ କ୍ରୀଡ଼ା ରସ ଲୀଳା କରଇ ତାର ପାଶ। ନିଜ ଯୁବତୀ କୁଳ ସ୍ତ୍ରୀ ସେ ବିପ୍ର ଶୂଦ୍ରା ଦେଖି କରି। ଇନ୍ଦ୍ରିୟ ବଶେ ଅନୁସରି ମନେ ମୋହିତ ହୋଇ କରି। କନ୍ଦର୍ପେ ଲିପ୍ତ ମନ ହୋଇ ବାହୁ ଆଲିଙ୍ଗନ କରଇ। ଆପଣା ଆତ୍ମ ସ୍ଥିର କରି ମନ ସମର୍ଥନ ବିଚାରି। ଯେବେ ସେ ତତ୍ତ୍ୱଗୁଣ ସ୍ଥିତ କନ୍ଦର୍ପେ ହୋଇଛି ପୀଡ଼ିତ। ସ୍ତ୍ରୀ ବିଷୟ ଅଭିରାମ କପଟ ଗୃହ ହୁଏ କାମ। ଏଣେ ଯନ୍ତ୍ରିତ ମନ ଯାର ଅଜ୍ଞାନେ କରି କର୍ମ ଦୂର। ପୀନ ଉର ଯେ ମନ ହରେ ସ୍ନେହରେ ସ୍ତ୍ରୀ ବିଷୟରେ। ପତି ତୋଷନ୍ତି ହାସ୍ୟ କରି ପ୍ରସନ୍ନେ ହେମନ୍ତ ସୁନ୍ଦରୀ। ନିଜ ଯୁବତୀ କୂଳ ସ୍ଥିତ ତେଜିଲା ବିପ୍ରମନ୍ଦ କୃତ। ସ୍ୱରିଣୀ ଅପାଙ୍ଗ କୁଣ୍ଠିତ ବୃଦ୍ଧି ହୋଇଲା ତାର ହଦ। ଅଧର୍ମ ବୃଦ୍ଧି ସେ ବ୍ରାହ୍ମଣ ନିରତେ ବେଶ୍ୟାପରାୟଣ। ଧର୍ମ ଅଧର୍ମେ ଧନ ଆଣି ସନ୍ତୋଷ କରଇ ସ୍ମରଣୀ। ଯେହୁ କାରଣ ଲଙ୍ଘି ଶାସ୍ତ୍ର ଶୂଦ୍ରାତି ରୁଚି ଅନୁବ୍ରତ। ଗୃହ ସ୍ୱକର୍ମ ପ୍ରବର୍ତ୍ତିଲା ପୂର୍ବର ଧର୍ମ ନାଶ ଗଲା। ଏଣୁ ଏ ପାପୀ ଦ୍ୱିଜ ନେଇ ଯମ ଛାମୁରେ ଦେବଇଁ। ବୋଲଇ ଜଗନ୍ନାଥ ଦାସ ଯମଦୂତ ବେଗେ ପ୍ରବେଶ। ଇତି ଶ୍ରୀମଦ୍ଭାଗବତେ ପରମହଂସ ସଂହିତାୟ ବୈୟାସିକା ଷଷ୍ଠ ସ୍କନ୍ଧେ ଅଜାମିଳ ଉପାଖ୍ୟାନେ ବିଷ୍ଣୁଦୂତ ଯମଦୂତ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ।